ଆଜି ତ ସ୍ଥିତି ଠିକ୍ ଅଛି, ଭିଡ଼ ଟିକେ ଆଜି କମ୍ ଅଛି। ଆମେ ଗଲାକାଲି ମଧ୍ୟ ମାର୍କେଟ ବିଲ୍ଡିଂର ଯେଉଁ କର୍ମକର୍ତ୍ତାମାନଙ୍କୁ ସେଥିରେ ଆଲୋଚନା କରିଥିଲୁ। ଆମର ଆଲୋଚନା କରିବାର ମୂଳ ଉଦ୍ଦେଶ୍ୟ ହେଲା, ଏବେ ଯେଉଁ ଦଶହରା ଆସିବ ସେତେବେଳେ ଭିଡ଼ ହେବ। ଗଲାଥର ରଜବେଳେ ଏଇ ପ୍ରକାର ଭିଡ଼ ହୋଇକରି ଆମକୁ ପୁରା ମାର୍କେଟ ବିଲ୍ଡିଂ ବନ୍ଦ କରିବା ଦରକାର ପଡ଼ିଥିଲା। ତେଣୁ ଆମେ ବର୍ତ୍ତମାନଠାରୁ ଆଲୋଚନା ଆରମ୍ଭ କରୁଛୁ। ବର୍ତ୍ତମାନ କେବଳ ନୁହେଁ, 10-12 ପରେ ଯେତେବେଳେ ଭିଡ଼ ବଢ଼ିବ ସେତେବେଳେ ମଧ୍ୟ ଆମେ କ'ଣ ବନ୍ଦୋବସ୍ତ କରିବା, ଯାହାଦ୍ୱାରା ଆମେ ଭିଡ଼ ହେବ ନାହିଁ ଏବଂ ଦୋକାନ ବନ୍ଦ କରିବାକୁ ପଡ଼ିବ ନାହିଁ। ଆମେ ଚାହୁଁଛୁ ଯେ ଯେଉଁମାନେ ପ୍ରତୀକ୍ଷା କରୁଛନ୍ତି, ଅପେକ୍ଷା କରୁଛନ୍ତି, ଦୋକାନୀ ଯେଉଁମାନେ 2-3 ଜଣ କିଣୁଛନ୍ତି ସେମାନେ କିଣନ୍ତୁ। ଯେଉଁମାନେ ଯେପର୍ଯ୍ୟନ୍ତ ସେମାନେ ନ ବାହାରିଛନ୍ତି, ଅନ୍ୟମାନଙ୍କ ପାଇଁ ଚେୟାର ରହୁ, ସେମାନେ ବସି ରୁହନ୍ତୁ। ଏବଂ ଏଇ ଯେଉଁ ବଜାର ଅଛି ତା'ର ପ୍ରବେଶ ଏବଂ ପ୍ରସ୍ଥାନ ଉଭୟକୁ ଆମେ ନିୟନ୍ତ୍ରଣ କରିବା, ଯାହାଫଳରେ ବେଶୀ ଲୋକ ହୋଇଗଲେ ଆଉ ଲୋକ ଭିତରକୁ ଛାଡ଼ିବାନି। ଥରେ ଆ ଭିତରେ ବେଶୀ ଲୋକ ପଶିଗଲେ ଅସୁବିଧା ସୃଷ୍ଟି ହେଉଛି।